ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣ କାଳୀ। ସତରେ ଯମରାଜ ବହୁତ ବଡ଼ ଅନ୍ୟାୟ କରୁଛନ୍ତି। କ'ଣ ଅନ୍ୟାୟ କରୁଛନ୍ତି ନା, ଯିଏ ଭଲ ଲୋକ ତାକୁ ଏ ଦୁନିଆରୁ ନେଇଯାଉଛନ୍ତି, ଆଉ ଯିଏ ଖରାପ ଲୋକ, ଅନ୍ୟାୟ ଅତ୍ୟାଚାର ଦୁର୍ନୀତି ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଯମରାଜା ଘଣ୍ଟ ଘୋଡ଼େଇ ରଖୁଛନ୍ତି। ଯମରାଜାଙ୍କୁ କ'ଣ ଦେଖାଯାଉନାହିଁ ଏଗୁଡ଼ାକ ସବୁ ଯେଉଁମାନେ କରୁଛନ୍ତି? ଆଜିକାଲି ଦୁନିଆରେ ଏତେ ପାପର ଭାର ବଢ଼ିଯାଇଛି ଯେ, ଏତେ ଅନ୍ୟାୟ ବଢ଼ିଯାଇଛି ଯେ, ସତ କହୁଥିବା ଲୋକମାନେ ବି ଏଠି ବଳି ପଡ଼ିଯାଉଛନ୍ତି। କାହିଁକି ଏଭଳିଆ ଘଟୁଛି ଆଜ୍ଞା? ଆଉ ଗୋଟେ କଥା, ମୁଁ ଆଜି ଟିକେ ରାଜନୀତି ବିଷୟରେ କହୁଛି ଆଜ୍ଞା। ରାଜନୀତି କେଉଁମାନେ କରନ୍ତି? ରାଜନୀତି କେଉଁମାନେ କରନ୍ତି? ଚୋର, ଟାଉଟର, ମାନେ ମର୍ଡ଼ରର, ଏଇମାନେ ରାଜନୀତି କରନ୍ତି। ଏଇମାନେ ମନ୍ତ୍ରୀ ହୁଅନ୍ତି, ଏଇମାନେ MLA ହୁଅନ୍ତି, MP ହୁଅନ୍ତି, ସବୁକିଛି। ଏବଂ ସ୍ୱାର୍ଥ ସରିଗଲା ପରେ ଗୋଟେ ଦଳ ଦୁର୍ବଳ ହୋଇଗଲା, ତାପରେ ଆର ଦଳଟାକୁ ଡେଇଁ ପଡ଼ନ୍ତି। ଦେଖନ୍ତୁ ଆଜ୍ଞା, ଭଲ ଲୋକ କେବେ ବି ରାଜନୀତି କରନ୍ତି ନାହିଁ। ଭଲ ଲୋକ କେଉଁମାନେ? ଯେଉଁମାନେ ଶାନ୍ତଶିଷ୍ଟ ନିରୀହ ଲୋକ, ସେମାନେ କେବେ ବି ରାଜନୀତି କରିବେ ନାହିଁ। ରାଜନୀତି କରିବେ କେଉଁମାନେ ନା, ଯେତେ ଗୁଣ୍ଡା, ମର୍ଡ଼ରର, ଚୋର, ଲଫଙ୍ଗା ହେଲା, ଏଇମାନେ, ମାନେ ବ୍ଲାକ୍ ମନି, କଳାଧନ ଯାହା ପାଖରେ ଥିବ, ସେମାନେ ହିଁ ରାଜନୀତି କରନ୍ତି। ଆଉ ସେମାନେ ସଦାବେଳେ ଚାହାନ୍ତି ଯେ କ'ଣ ନା, ଆମେ ଏମିତି ରାଜନୀତି କରିବୁ, ଲୋକମାନେ ଆମ ପାଖକୁ ଆସିବେ, ଆମେ ଦଳ ପରେ ଦଳ, ଦଳ ପରେ ଦଳ ଡେଇଁ ଚାଲିବୁ। ଯଦି କେଉଁ ଲୋକ ତାଙ୍କ କଥା ନ ମାନନ୍ତି, ତାକୁ ସିଧା ଷ୍ଟ୍ରେଟ୍ ଲୋକ ଲଗେଇକି ମର୍ଡ଼ର କରିଦିଅନ୍ତି। ମର୍ଡ଼ର କରିଦେଲା ପରେ ତାଙ୍କ ନାଁ ହେବ ନାହିଁ, ଅନ୍ୟ ଜଣଙ୍କ ନାଁ, ସାଧୁ ଲୋକ ନାଁଟି ସେଠି ରଖିଦିଅନ୍ତି। ଏଇମାନେ ହିଁ ରାଜନୀତି କରନ୍ତି। ତେଣୁ ବିଚରା ନିରୀହ ଲୋକମାନେ, ଏ ଯେଉଁ ସାଧାରଣ ଜନତା, ଯେଉଁମାନେ ସାଧାରଣ ଲୋକ, ସେମାନେ କିଛି ଜାଣନ୍ତି ନାହିଁ। ସେମାନେ ରାଜନୀତିର ର ଅକ୍ଷର ଜାଣନ୍ତି ନାହିଁ, କିନ୍ତୁ ସେମାନେ ସଦାବେଳେ ବଳି ପଡ଼ନ୍ତି। ଆଉ କିଛି ଅଛନ୍ତି କୁଜି ନେତା। ପ୍ରତ୍ୟେକ ଗାଁରେ ଦେଖିବେ, ପ୍ରତ୍ୟେକ ପଞ୍ଚାୟତରେ ଦେଖିବେ, କିଛି କୁଜି ନେତା ଥାଆନ୍ତି। ସେମାନଙ୍କର କିଛି କାମ ନାହିଁ। କ'ଣ କରିବେ ନା, MLAଙ୍କ ପାଖରେ ନହେଲେ ହେଉଛି କେଉଁ ମନ୍ତ୍ରୀଙ୍କ ପାଖରେ ଚାମଚା ହେଇକି ରହିଥିବେ, ଧର କହିଲେ ତାକୁ ମାଡ଼ି ବସୁଥିବେ। ସେମାନଙ୍କର କାମ ହେଲା ସେୟା। ଆଉ ଗାଁ ଗହଳିରେ ଦୁଇଟା ତିନିଟା ଛୋଟକାଟିଆ କେଉଁଠି ମାନେ ରୋଡ଼ କାମ, କେଉଁଠି କାହାର ବିଲ୍ଡିଂ କାମ ଏମିତି କରିବେ। ଯେଉଁ ଦଳ ଆସିଲା, ସେ ଦଳକୁ ସେମାନେ ଢଳିଲେ। ହଁ, କିଛି ଦିନ ରହିବେ ବିଜେଡ଼ିରେ। ବିଜେଡ଼ି ମାନେ ପାର୍ଟି ସରିଗଲା, ବିଜେଡ଼ିର କାମ ସରିଗଲା, ବିଜେଡ଼ି ଦେଖିଲେ ଆସ୍ତେ ଆସ୍ତେ ଖସିଗଲା, ଚାଲିଗଲେ ବିଜେପିକି। ବିଜେପିରେ ସେମିତି 3-4 ବର୍ଷ କି 10 ବର୍ଷ କି 15 ବର୍ଷ ରହିବେ। ଦେଖିବେ ଯେତେବେଳେ ବିଜେପି ପୁଣି ଡାଉନ୍ ହେଇଯିବ, ଚାଲିଯିବେ ପୁଣି କଂଗ୍ରେସକୁ। ଏମିତି ଏଇମାନେ କରୁଛନ୍ତି, କିନ୍ତୁ ସାଧାରଣ ଜନତା କିଛି ଜାଣିପାରୁନାହାନ୍ତି। ସାଧାରଣ ଜନତା କ'ଣ, ସେମାନେ ଭାବୁଛନ୍ତି ଭୋଟ ଆସିଲା ମାନେ 500 ଟଙ୍କାଟେ ଦେବୁ ଭୋଟ। ତାଙ୍କର ମୁଣ୍ଡ ହେଲା 500 ଟଙ୍କା। 500 ଟଙ୍କାଟେ ନେବେ, ରାତିରେ 500 ଟଙ୍କା ନେବେ, ଦିନବେଳେ ଯାଇକି ଭୋଟ ଦେବେ। କିନ୍ତୁ 500 ଟଙ୍କା ବଦଳରେ ଏଇମାନେ, ଏଇ ଯେଉଁ ଅଛନ୍ତି ନେତାମାନେ, କେତେ ଯେ ଟଙ୍କା ନେଇଯାଉଛନ୍ତି, ସେଟା ଆପଣମାନେ କେବେ ଜାଣିପାରୁନାହାନ୍ତି। ତେଣୁ ଭଲ ଲୋକ ଯେଉଁମାନେ ଅଛନ୍ତି ଏ ସୃଷ୍ଟିରେ, ଯେଉଁମାନେ ଭଲ ଲୋକ ଅଛନ୍ତି, ସେମାନେ ମୃତ୍ୟୁବରଣ କରୁଛନ୍ତି, ଅକାଳ ବିୟୋଗ ହେଉଛି ସେମାନଙ୍କୁ। କିନ୍ତୁ ଯେଉଁମାନେ ଟାଉଟର, ଚୋର, ମିଛ କଥା ଯେଉଁମାନେ କହୁଛନ୍ତି, ସେମାନେ ତିଷ୍ଠିକି ରହୁଛନ୍ତି। ମୋତେ ଜଣେ ଲୋକ କହିଲା ଯେ ଧୈର୍ଯ୍ୟ ଧର, ମାନେ ଦେଖନ୍ତୁ, ଧୈର୍ଯ୍ୟ ଧରନ୍ତୁ ସମସ୍ତେ, ଦେଖିବେ ହେଉଛି ନିଶ୍ଚୟ ଦିନେ ନା ଦିନେ ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କର ପର୍ଦ୍ଦାଫାଶ ହେବ, ଅନ୍ତ ହେବ। କେଉଁମାନେ ଦୁର୍ନୀତି କରୁଛନ୍ତି, ତାଙ୍କର ଅନ୍ତ କେତେବେଳେ ହେଉଛି? ସମୟକୁ ଅପେକ୍ଷା କଲେ କ'ଣ ହେବ? ସେତେବେଳେ ତ ଆପଣଙ୍କର ତ ସବୁ ତ କିଛି ସରିଯାଇଥିବ। ମନେକର ସମୟକୁ ଅପେକ୍ଷା କରିକରି ଆପଣ ମରିଯାଇଥିବେ, ସିଏ କ'ଣ କରୁଛି ଆପଣ ଜାଣିପାରିବେ କି? ତେଣୁ ଦୁନିଆରେ କେବେ ହିଂସା କପଟ କାହା ଉପରେ କରନ୍ତୁ ନାହିଁ। କେବେ କାହା ସହିତ ମାନେ ମିଛରେ ପ୍ରତିଶ୍ରୁତି ଦେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସଦାବେଳେ ସତ୍ କାମ କରନ୍ତୁ, ସତ୍ ମାର୍ଗରେ ଯାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ଟେ, ସେୟାରଟେ, କମେଣ୍ଟଟେ କରିବେ। ମୁଁ ଜାଣିଛି ମୋ ଭିଡ଼ିଓଟି ଆପଣମାନଙ୍କୁ ମାନେ ହୃଦୟକୁ ବାଧୁଥିବ, କାହିଁକିନା ଯେଉଁମାନେ ଟାଉଟର ଆଉ ଚୋର, ଏମାନଙ୍କୁ ମୋ ଭିଡ଼ିଓଟି ବହୁତ ବାଧୁଥିବ। ତଥାପି ମୁଁ ମୋ କର୍ତ୍ତବ୍ୟ କରି ଚାଲିବି। ଜୟ ଜଗନ୍ନାଥ। ଜଗତର ମଙ୍ଗଳ ହେଉ। ଜଗନ୍ନାଥ ମହାପ୍ରଭୁ ସଦା ସର୍ବଦା ଶାନ୍ତିରେ ରଖନ୍ତୁ।